ସରିଲା ଖାତା ଦେଖା। ଏହି ଦିନ ବାହାରିବ ମାଟ୍ରିକ ରେଜଲ୍ଟ। ତାରିଖ ଘୋଷଣା କଲେ ବୋର୍ଡ ସଭାପତି। ଚଳିତ ବର୍ଷର ମାଟ୍ରିକ ପରୀକ୍ଷାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ମେ ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଏହାସହ ରେଜଲ୍ଟ ପ୍ରକାଶ ପାଇବା ପରେ ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନେ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। ତେବେ ଆଜି ମାଟ୍ରିକ ପରୀକ୍ଷାର ଖାତା ମୂଲ୍ୟାୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଛି। ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହୋଇଥିବା ଖାତା ଦେଖା ପ୍ରକ୍ରିୟା ଏପ୍ରିଲ 2 ପର୍ଯ୍ୟନ୍ତ ଚାଲିଥିଲା। ଏହି କାମ ପାଇଁ ବୋର୍ଡ ପକ୍ଷରୁ ପ୍ରାୟ 12,200 ଜଣ ବରିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା। ଚଳିତ ବର୍ଷ ମୋଟ 5,61,979 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ସାରା ରାଜ୍ୟରେ ପିଧମଣ୍ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ସକାଳ 6ଟାରୁ ଆରମ୍ଭ ହୋଇଥିଲା। ପରୀକ୍ଷାକୁ ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବା ସରକାର ପାଇଁ ବଡ଼ ଆହ୍ୱାନ ଥିବାରୁ ଏଥର ବିଶେଷ ବ୍ୟବସ୍ଥା କରାଯାଇଥିଲା। ସମସ୍ତ ପରୀକ୍ଷା କେନ୍ଦ୍ର ଓ ନୋଡାଲ ସେଣ୍ଟରଗୁଡ଼ିକୁ ସିସିଟିଭି ସର୍ଭେଲାନ୍ସ ଅଧୀନରେ ରଖାଯାଇଥିଲା ଓ କଣ୍ଟ୍ରୋଲରୁ ସ୍ୱତନ୍ତ୍ର ଭାବେ ମନିଟରିଂ କରାଯାଇଥିଲା। ଧନେବଟି କେନ୍ଦ୍ରରୁ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ମଧ୍ୟ ହୋଇଥିଲା। ପ୍ରଶ୍ନପତ୍ରଗୁଡ଼ିକୁ ଏଆଇ ଟେକ୍ନୋଲୋଜି ଦ୍ୱାରା ନଜରଦାରୀ କରାଯାଇଥିଲା। ସେହିପରି ପରୀକ୍ଷାରେ କପି ରୋକିବା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା ଓ ସମସ୍ତ କେନ୍ଦ୍ରରେ ପୋଲିସ ତଦାରଖ ବ୍ୟବସ୍ଥା ରହିଥିଲା। ଯେଉଁ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଭଲ ହୋଇନଥିବ, ସେମାନଙ୍କ ପାଇଁ ସପ୍ଲିମେଣ୍ଟାରୀ ପରୀକ୍ଷା ବ୍ୟବସ୍ଥା ରହିଛି। ଏବେ ଛାତ୍ରଛାତ୍ରୀମାନେ ମେ ମାସରେ ରେଜଲ୍ଟ ପ୍ରକାଶ ପାଇବାକୁ ଅତ୍ୟନ୍ତ ଅପେକ୍ଷା କରୁଛନ୍ତି।